ଦ୍ୱିତୀୟ ଶ୍ରେଣୀ ଗଣିତ ବହି ପାଠ 5ରେ ସାନ ବଡ଼ ସଂଖ୍ୟା ଚିହ୍ନିବା। ଏଠାରେ ସଂଖ୍ୟା 1 ଅଛି, 1 ଓ 10 ଅଛି। ପ୍ରଥମ ଲାଇନରେ 1, 1ରେ ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା, 1ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 10ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠାରେ 1 ଗୋଟିଏ ଅଙ୍କ, 0 ଗୋଟିଏ ଅଙ୍କ। ତ ଏଠାରେ ଯେଉଁ ସଂଖ୍ୟାରେ ଅଙ୍କ ବେଶୀ, ସେହି ସଂଖ୍ୟାଟି ବଡ଼। ଅର୍ଥାତ୍ ଏଠାରେ 10ରେ ଦୁଇଟି ଅଙ୍କ ଅଛି, ସେଥିପାଇଁ 10 ଆଉ 1 ମଧ୍ୟରେ 10 ବଡ଼। ସେହିପରି ଦ୍ୱିତୀୟ ଲାଇନରେ 5 ଓ 17 ଅଛି। 5ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 17, 17ରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠାରେ 1 ଗୋଟିଏ ଅଙ୍କ ଅଛି ଆଉ 7 ଗୋଟିଏ ଅଙ୍କ ଅଛି। ସେଥିପାଇଁ 5 ଓ 17 ମଧ୍ୟରେ 5 ସଂଖ୍ୟାଟି ସାନ ସଂଖ୍ୟା ଏବଂ 17 ସଂଖ୍ୟାଟି ବଡ଼ ସଂଖ୍ୟା ଅଟେ। ସେହିପରି 6 ଓ 13 ମଧ୍ୟରେ 6ରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 6ଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 13ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠାରେ ଗୋଟିଏ ଅଙ୍କ ଅଛି, ଏଠାରେ ଦୁଇଟା ଅଙ୍କ ଅଛି। 13ରେ ଦୁଇଟା ଅଙ୍କ 1 ଓ 3 ଅଛି। ସେଥିପାଇଁ 6 ଓ 13 ମଧ୍ୟରେ 13 ସଂଖ୍ୟାଟି ବଡ଼। ପ୍ରଥମରୁ କହିଛି, ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ, ସେହି ସଂଖ୍ୟାଟି ବଡ଼। ଏଥିରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ଏହି ସଂଖ୍ୟାରେ 13ରେ ଦୁଇଟି ଅଙ୍କ ଅଛି, 1 ଓ 3। ସେଥିପାଇଁ 13 ବଡ଼ ସଂଖ୍ୟା ହେବ। ପୁଣି ଆସିଲା 15 ଓ 9 ମଧ୍ୟରେ 15ରେ ଦୁଇଟି ଅଙ୍କ ଅଛି, 1 ଓ 5। ଏଠାରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି, ଗୋଟିଏ ଅଙ୍କ 9। ସେଥିପାଇଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠାରେ ଗୋଟିଏ ଅଙ୍କ ଅଛି, ସେଥିପାଇଁ ଏଠାରେ 15 ହେବ ବଡ଼ ସଂଖ୍ୟା, 9 ହେବ ସାନ ସଂଖ୍ୟା। ଅର୍ଥାତ୍ ଯେଉଁ ସଂଖ୍ୟାରେ ଅଧିକ ଅଙ୍କ ଅଛି ବା ବେଶୀ ଅଙ୍କ ଅଛି ବା ଅଧିକ ଅଙ୍କ ସଂଖ୍ୟା ଅଛି, ସେହି ସଂଖ୍ୟାଟି ବଡ଼ ଏବଂ ଯେଉଁ ସଂଖ୍ୟାରେ କମ୍ ଅଙ୍କ ଅଛି, ତାହା ସାନ ସଂଖ୍ୟା ହେବ।